बेले बेले भ्रमण सूची बाहरी हठात नुआ जगह को बुली जीवा आउ सेठरे प्रकृतिर अनन्य रूप को देखिबा भाग्य थिले मिले सेमती एक कहानी लिखाई आमर स्पीति भैली भ्रमण सूची आते हठात पहुँचीलु मनाली टूरेंट एक्सप्लोर को आपण स्वागत आज एक नुआ ब्लॉग को तेज तापर आम स्पीति राइड को एंड कर देलु आने सामान जिन तापर रिटर्न कराटा सामान भी वीडियो थिला ते वर्तमान आम अच्छु जगार ना है कुमार सेन मार्थल वैली गोटे जगटा अच्छे से पाखापाखी रोड सैड गोटे नहीं चुमें होटेल होमस्टे तेज शर्मा होमस्टे जोटी आम रही रातिर का लेट जेहतु है नारकंडा पहुँच पार्लुनि पूर्व ये रही सिमला यू पाखापाखी 60-70 किलोमीटर रोको ना नारकंडा जो 30 किलोमीटर तेज़ 70 किलोमीटर आ 10 किलोमीटर 15 किलोमीटर रोचे नारकंडा यू एक्चुअली यहाँ आमर गोटे मानते मंडप टाइप र किंतु भितर दु तीनटा रूम रखते मंडप सहित अटाच ही था तेणु से होमस्टे आकार में व्यवहार करते तले होटेलटा अच्छी खायापी किसी असुविधा ना रोड सैडा जेहतु आप आराम ये जगह आसी पहुँची पारे तेज एठ तो व्यू पूरा खतरनाक व्यू जहाँ कहते होटेल बाहर दृश्य भी बहुत सुंदर यहाँ मैंने यू भी आप जो बरफावृत पर्वत एक देखिपरेंगे हाँ आउ गोटे कथा कह चाहे आज कौन पर ब्लॉगटा पुणी टी आरंभ कले कि आज आम प्लानिंग है जेहतु आम पाखे आहरी दुई दिन समय अच्छे आम चाहूँ कि मनाली सैड टे बुल गल बेली गोटे जो जगह अच्छे से आम कल पलू ताब आड़ जो तापरी आड़ सीटा गोटे रूट रोचे आ गए जीवी दे कि मनाली जाऊँ तापर बर्तमान आम आम डेस्टिनेसन दिगरे अग्रसर हवा जा मनाली आम सिमला आड़े नजा पुणी स्पीति भैली रूट्रे कि बाट गलु तेब यू ने हुए बाम को कुल्लू आ मनाली जावाई पैंतीस किलोमीटर आम आसारूँ 8:23 बाहर होटेल चेकआउट करके आ पछाड़े देखिपे गोटे बढ़िया जलप्रपात कि कौटू बाहरी तार उत्पत्ति स्थल किसी जमापड़ी कारण पहाड़ा तो उपर अच्छी कितु से मझीर कौटू गोटे पांटा बाहर निश्चित भाव गोटे रहस्यजनक जगह तेरे बहुत बढ़िया लगला ये जगह देखिकी तेज चलत आगू जा आहरी कि रहस्य उन्मोचन करवा तेज मझे गोटे ग्यारेज टे देखिकी आम अटकी टे चेन लुब्रिकेसन कर यही ग्यारेज पाखे रही राइडर कैफे करी गोटे छोट फूड स्टल तो आम भाविलु यू आज जलखिया सारी आग को बढ़िया सबुज पहाड़ घेरा भितर टिफिन करवा पूरा नियारा तेब यही रूटटी बहुत संकीर्ण अटे गोटे बस जाऊला बेले आउ गोटे बाइक जावा भी कष्टसाध्य अटे तो बर्तमान ब्रेकफास्ट पर आम पाखापाखी 40-45 मिनट गाड़ी चलई सारूँ किंतु रास्ता जेहेतु पूरा संकीर्ण आपड़ देखिपे से बहुत समय लगुच पाखापाखि 10-12 किलोमीटर हाँ बोधे आम आसचु आहेतु चढ़ाणी अच्छी ता सहित यहाँ पूरा कमर्सी यूज हो रास्ताटा कमर्सी यूज मानने बस सहित ट्रक ट्रक भी जाऊँच अनेक गुड़े कार भी जाऊँच कितु एक्चुअली ये रास्ता सेमती नुह मानने ये वाइड भी नुहजे मैंने दुटा बस मैंने कटाकटी हो पारे इवेन आम बाइक सहित बस भी कटाकटी आमको बहुत परिश्रम करने को पड़ा से जहाँ भी हो कितु सिनेरी देखिक आम रही बहुत सुंदर वातावरण टे देख दिंतु से सब दूर को दूरक होपटे सेव चाष बोधे बहुत होता सहित अनेक प्रकार फसल पनीपरिया आम से विषय तो आप ज्ञान नहीं कौ प्रकार मैंने चाष ये कितना चाष जगह बेसीस हाइट्रे भी यहाँ ना एलिमेसन में हाँ छाड़ू से कथा बर्तमान पुणी आगे बढ़िया रास्ता यही संकीर्ण आम सहित रोक 50-60 किलोमीटर समय टी जी तेरे तथापि आम आमर इच्छा शक्ति दृढ़ीभूत रहा आगे बढ़िया धैर्य शक्ति को टे आहरी स्ट्रंग करवा तेरे चलतु कुल्लू अभिमुखे बाहरी बढ़िया अनेक समय यात्रा पर आम पहुँची जलरी पास सर्वोच्च स्थान जेउठी माँ काली घाटी शांति पाई अधिष्ठिता अच्छा पखापाखि 10,200 फुट ऊपर अवस्थित यही स्थान में पर्यटकों भिड़ जमे से रात्रि जापन सुविधा रही बर्तमान गोटे हेवी स्टीप चढ़ाणी चढ़ी आम आस पहुँचल जलरी टप तो जलरी गोटे जलरी पास कौन 10,382 पखापाखी एमती किसी हाइट अच्छी आई हाइट्रु माने प्राय सब एरिया देखा कहले चले
ମୋ ବ୍ୟାକ୍ଗ୍ରାଉଣ୍ଡରେ ଦେଖୁଥିବେ ପୁରା ହିମାଳୟର ମାନେ ଯେଉଁ ଗ୍ରେଟର ହିମାଳୟ ଆମର ଯେଉଁ ରହୁଛି ପୁରା ପରାବୃତ ହିମାଳୟ ରେଞ୍ଜଟା ପୁରା ଟୋଟାଲ ଦେଖାହେଉଛି, ଏମୁଣ୍ଡରୁ ସମୁଦ୍ର ଦେଖାହେଉଛି, ଏମୁଣ୍ଡରୁ ସମୁଦ୍ର। ମାନେ ସେ ଆପଣ ଚିନ୍ତା କରିପାରୁଥିବେ ଏଇ ଯେଉଁ ଜାଗାର ହାଇଟ୍ କେତେ, ଆଉ ସେତେବେଳେ ସେ ଜାଗାରେ ସବୁ ହେଉଛି ଆମର ପାରାଗ୍ଲାଇଡିଂ ହେଉଛି, ବିଭିନ୍ନ ପ୍ରକାର ମାନେ ଏଇ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ଆଡ଼ଭେଞ୍ଚର ସବୁ କିଛି ଏଇ ଜାଗାରେ ରହୁଛି। ତ ପ୍ରାୟ ଯେଉଁମାନେ ମୋନାଲି ଆସୁଛନ୍ତି ବୋଧେ ଏଇଠି ଯେମିତି ହେଲେ ଆସୁଛନ୍ତି, ମାନେ ଏଠି ଭ୍ରମଣ ଉଦ୍ଦେଶ୍ୟରେ ସବୁ ପ୍ରକାର ସୁବିଧା ଯେହେତୁ ଏଠି ଉପଲବ୍ଧ ଅଛି, ଆଉ ଗୋଟେ ଅବିଟ୍ ଡେଷ୍ଟିନେସନ ଟାଇପ୍ର। ଘାଟିଟି ଅତ୍ୟଧିକ ଉଚ୍ଚରେ ଅବସ୍ଥିତ ହୋଇଥିବା ହେତୁ ରାସ୍ତାରେ ବରଫ ପଡ଼ିଥିବାର ଦେଖିବାକୁ ମଧ୍ୟ ପାଇଥିଲୁ। ତେବେ ଓହ୍ଲାଇଲା ବେଳେ ଆମେ ଦେଖିଲୁ ପର୍ବତଗୁଡ଼ିକ ଦେବଦାରୁ ଗଛ ଦ୍ୱାରା ପୁରା ଆଚ୍ଛାଦିତ, ଆଉ ଏହି ଭିତରେ ଆମେ ଜିଭି ମଧ୍ୟ ଅତିକ୍ରମ କରିସାରିଥିଲୁ। 6 ଘଣ୍ଟାର ଯାତ୍ରା ଆଉ 120 କିଲୋମିଟର ଅତିକ୍ରମ କରିସାରିବା ପରେ ଆମେ ଆଉ 3 କିଲୋମିଟର ପରେ ଆମର ଯେଉଁ ଚଣ୍ଡିଗଡ଼ ଟୁ ମୋନାଲି ନ୍ୟାସନାଲ୍ ହାଇୱେ ଯେଉଁଟା ରହିଲା ତାକୁ ଛୁଇଁବୁ। ତେବେ ଏ ଯେଉଁ ରାସ୍ତାଟା ଥିଲା ମାନେ ରାଇଡ଼ର୍ଙ୍କ ମାନେ ପାଇଁ ଗୋଟେ ଧୈର୍ଯ୍ୟର ମାନେ କହିକରି ଡ୍ରାଇଭର ହଉ ରାଇଡ଼ର ହଉ ଯେକୌଣସି ଲୋକଙ୍କ ପାଇଁ ଗୋଟେ ଧୈର୍ଯ୍ୟର ପରୀକ୍ଷା, ଆଉ ନିଶ୍ଚିତ ଭାବରେ ଗୋଟେ ଆଡ଼ଭେଞ୍ଚର ରାଇଡ଼ ଏଇଟା। ହଉ ପଛେ ଟିକେ ସମୟ ଲାଗିଲା ଆମ ଲୋକେସନରେ ପହଞ୍ଚିବାକୁ, କିନ୍ତୁ ବାସ୍ତବରେ ରୋଡ଼ କିନ୍ତୁ ମୋତେ ବହୁତ ଭଲ ଲାଗିଲା କାରଣ ଗୋଟେ ଆଡ଼ଭେଞ୍ଚରିୟସ୍ ଲାଗିଲା। ତା ସହିତ ବର୍ତ୍ତମାନ ଗୋଟେ ନଦୀ ଆପଣ ମୋ ସାଇଡ଼୍ରେ ଦେଖିପାରୁଛନ୍ତି, ଏଗୁଡ଼ାକ ସବୁ ସିନ୍ଧୁ ନଦୀର ମାନେ ଉପନଦୀ ସବୁ, ଏସବୁ ଯାଇକି ସିନ୍ଧୁ ନଦୀରେ ମିଶିଛି। ଏବେ ବର୍ତ୍ତମାନ ଟିକେ ରେଷ୍ଟ ହେବା, ଆଉ 2-3 କିଲୋମିଟର ନ୍ୟାସନାଲ୍ ହାଇୱେ ସହିତ ମିଶିବା ଆଉ ସିଧା ଯିବା ମୋନାଲି। ତେବେ ଚାଲନ୍ତୁ ଆଜିର ଯାତ୍ରାକୁ ପୁଣି ଆଗକୁ ବଢ଼େଇବା। ବ୍ୟାସ ନଦୀର ଧାରେ ଧାରେ ଆମେ ଆଗକୁ ବଢ଼ିଲୁ। ଅନତି ଦୂରରେ ଗୋଟିଏ ଆନିକଟ ଥିବା ହେତୁ ଜଳର ପରିମାଣ ଏଠାରେ ଖୁବ୍ ଅଧିକ। ପହଞ୍ଚିଲୁ ଅଣ୍ଟରେ, ଅଣ୍ଟରୁ ଆରମ୍ଭ ହୋଇଗଲା 4 ଲେନ୍ ବିଶିଷ୍ଟ ଓସାରିଆ ରାସ୍ତା। ପାହାଡ଼ିଆ ଅଞ୍ଚଳରେ ଏମିତି ରାସ୍ତା ବିରଳ ଅଟେ। ମୋନାଲି ଏଠୁ ପାଖାପାଖି 39 କିଲୋମିଟର, ଆଉ ଏଠି ଯେଉଁ ସିଟିଟା ଆପଣ ଦେଖୁଛନ୍ତି ନଦୀ କୂଳରେ ଅବସ୍ଥିତ, ଏଇଟା ହେଲା କୁଲୁ। କୁଲୁ ବି ଗୋଟେ ମାନେ ହିଲ୍ ଷ୍ଟେସନ୍ ଯେଉଁଠିକି ବହୁତ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଘର ସିଟିର ଉପର ପାହାଡ଼ ଉପରେ ସବୁ ଘର ସବୁ ଦେଖାଯାଉଛି, ଏଇଟା ହେଲା କୁଲୁ ସିଟି। ନଈଟା ପୁରା ଧାରେ ଧାରେ ବୋହିଯାଇଛି। ଚାଲନ୍ତୁ ଆମେ କୁଲୁରେ ନ ରହିକି ସିଧା ଯିବା ମୋନାଲିକୁ। ମୋନାଲିରେ ଯେତେ ନିକଟବର୍ତ୍ତୀ ହେବେ ରାସ୍ତା ପାର୍ଶ୍ୱରେ ବୋହି ଯାଉଥିବା ବ୍ୟାସ ନଦୀ କଡ଼ରେ ଅନେକ ଗୁଡ଼ିଏ ବୋର୍ଡ ଦେଖିବାକୁ ପାଇବେ ଯେଉଁଥିରେ କିଛି ନମ୍ବର ସବୁ ଲେଖା ହୋଇଥାଏ। ଏଗୁଡ଼ିକ ସବୁ ରିଭର ରାଫ୍ଟିଂ ପାଇଁ ବନାଯାଇଛି, ଆଉ ସେମାନଙ୍କର ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ନମ୍ବର ଦିଆଯାଇଛି। ତେବେ ମୋନାଲି ଏଣ୍ଟ୍ରି ପୂର୍ବରୁ ଗୋଟେ ଗ୍ରୀନ୍ ଟ୍ୟାକ୍ସ ଦେବାକୁ ହୁଏ, ଯାହାର ମୂଲ୍ୟ ଆମକୁ 100 ଟଙ୍କା ଦେବାକୁ ପଡ଼ିଥିଲା। ଦୂର ଦିଗ୍ବଳରେ ହିମାଳୟର ବରଫାବୃତ ଶୃଙ୍ଗଗୁଡ଼ିକ ଦେଖିବାକୁ ମିଳିଲା। ଏଇଠୁ ବୁଝିପାରିଲୁ ଲୋକଙ୍କ ପ୍ରଥମ ପ୍ରସନ୍ଦ ମୋନାଲି କ'ଣ ପାଇଁ ହୋଇଥାଏ। ଆମେ ସେହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ଲାଗି ନଦୀ କୂଳରେ କିଛି ସମୟ ଅଟକି ଯାଇଥିଲୁ, ଆଉ ଉପଭୋଗ କରିଥିଲୁ ପ୍ରକୃତିର ଏହି ସୁନ୍ଦର ରୂପକୁ। ବ୍ୟାସ ନଦୀ କୂଳୁ କୂଳୁ ନାଦ କରି ବୋହି ଯାଉଥାଏ, ତାରି ପାଖେ ଗୋଟେ ପଥର ଉପରେ ବସି ଆମେ ଆତ୍ମବିଭୋର ହୋଇଯାଇଥିଲୁ। ପାଖାପାଖି 180-190 କିଲୋମିଟର ଆମେ ଆଜି କଭର କଲୁ ନାରକଣ୍ଡାରୁ। ନାରକଣ୍ଡା ପୂର୍ବରୁ ଆକ୍ଚୁଆଲି ଯେଉଁଟା ରହିଥିଲୁ କୁମାରସେନ ଯେଉଁ ଜାଗାଟା ରହିଥିଲା, ଆଉ ସନ୍ଧ୍ୟା ପ୍ରାୟ 5:30 ଆମେ ଆସି ପହଞ୍ଚିଲୁ ମୋନାଲିରେ। ଆଉ ମୋନାଲି ଯେଉଁ ଏକ୍ସପ୍ରେସ୍ କୁଲୁ ମୋନାଲି ଏକ୍ସପ୍ରେସ୍ ହାଇୱେଟା ତ ଆପଣ ଦେଖିଥିବେ ପୁରା 4 ଲେନ୍, ପୁରା ଜବରଦସ୍ତ ରୋଡ଼ ଥିଲା, ତ ଆମକୁ ସେଠି ବିଶେଷ ସମୟ ଲାଗିଲାନି। ଯେତେବେଳେ ଆମେ ଅଣ୍ଟରୁ ବାହାରିକି ମୋନାଲିରେ ପହଞ୍ଚିଲୁ ବହୁତ ଜଲ୍ଦି ପହଞ୍ଚିଗଲୁ। ତେବେ ଏଠୁ ବର୍ତ୍ତମାନ ମୋନାଲିର ସବୁଠୁ ବଢ଼ିଆ ଜାଗା ଗୋଟା ଏଇଟା, ମାନେ ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ହଟ୍ ଏୟାର ବେଲୁନ୍ ଚାଲିଛି, ମାନେ ସବୁ ପ୍ରକାର ଆକ୍ଟିଭିଟି ଏଠି ମାନେ ଚାଲିଛି, ମାନେ ଆଡ଼ଭେଞ୍ଚର ମାନେ, ଆଉ ତା ସହିତ ସମୟ ବିତେଇବା ପାଇଁ ବହୁତ ବଢ଼ିଆ ଜାଗା। ଚେନ୍ନାମ ନଦୀ ବୋଧେ ଏଇଟା ପୁରା କଳକଳ ନାଦ କରି ବୋହି ଯାଉଛି, ବଢ଼ିଆ ସୁନ୍ଦର ନଦୀ ଆଉ ପଥର ଶଯ୍ୟା, ତା ସହିତ ଚାରିପଟେ ଯେଉଁ ରହିଛି ମାନେ ହିମଗିରି ମାନେ ବରଫାବୃତ ପର୍ବତ,
ତାପରେ ଯେଉଁ ଖରା ପଡ଼ୁଛି ବହୁତ ସୁନ୍ଦର ଜାଗା ମାନେ କହିଲା ଭଳିଆ। ଆଉ ତା ସହିତ ରୋଡ଼ ସାଇଡ଼ଟା ଏଇଟା ଯେହେତୁ ପ୍ରାୟ ଲୋକ ଏଠି ଆସି ବସୁଛନ୍ତି ନିଜର ସମୟ କାଟୁଛନ୍ତି, ତ ଆମେ ବି ଏଠି କିଛି ସମୟ କାଟିବା। ତାପରେ ମନାଲିର ମାଲ ରୋଡ଼ ଟିକେ ବୁଲିବା, ଯଦି ହେବ ସେ ହିରିମା ଟେମ୍ପୁଲ ଯଦି ହେବ ଆମେ ସମୟ ମିଳିଲେ ଆମେ ସେଠି ପହଞ୍ଚିବା। ଆଉ ବାକି ରହିଲା ଯେଉଁ କାଲି କିଛି ଜାଗା ସେଇଟା ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତେବେ ଏଠି ଏନ୍ଜୟ କରନ୍ତୁ କିଛି ସମୟ, ତାପରେ ଆମ ଆଗ ଡେଷ୍ଟିନେସନ ଆଗକୁ ବଢ଼ିବା। ସନ୍ଧ୍ୟା ହୋଇ ଆସୁଥାଏ, ନଦୀ ପାଖରୁ ବାହାରି ବଢ଼ିଲୁ ଆଗକୁ ଆଉ ପହଞ୍ଚିଲୁ ମାଲ ରୋଡ଼ରେ। ଲୋକାରଣ୍ୟ ଥାଏ ମାର୍କେଟଟି, ପର୍ଯ୍ୟଟକଙ୍କ ଆଗମନରେ ଗହଳି ହୋଇଯାଇଥାଏ। ଆମେ ସେଠାରେ ନ ରହି ଚାଲିଲୁ ହିଡ଼ିମ୍ବା ଟେମ୍ପୁଲ ଆଡ଼େ। ହିଡ଼ିମ୍ବା ମନ୍ଦିରଟି ପାହାଡ଼ର କିଛି ଉଚ୍ଚରେ ଅବସ୍ଥିତ, କିନ୍ତୁ ରାସ୍ତା ରହିଛି ମନ୍ଦିର ପର୍ଯ୍ୟନ୍ତ। ଆମେ ଚାଲି ଚାଲି ଆଗକୁ ବଢ଼ିଲୁ। ପାଖାପାଖି 1.5 କିଲୋମିଟର ଟ୍ରେକିଂ କରିସାରିଲୁଣି, ଆହୁରି ପାହାଚ ଅଛି ହିଡ଼ିମ୍ବା ଟେମ୍ପୁଲ ଯିବା ପାଇଁ। ତେବେ ଚଢ଼ିବା ଆରମ୍ଭ କରିବା ପାହାଚ। ପୁରା ଘଟ ପାଣି ଜଙ୍ଗଲ, ଦିନ ବେଳେ ଆସିଥିଲେ ହେଇଥାନ୍ତା, କିନ୍ତୁ କିଛି ସିଡ଼ି ଅତିକ୍ରମ ମଧ୍ୟ କରିବାକୁ ପଡ଼ିଥିଲା। ଆଉ ପହଞ୍ଚିଲୁ ହିଡ଼ିମ୍ବା ମନ୍ଦିରରେ। ରାତି ହୋଇଯାଇଥିବାରୁ ପହଡ଼ ପଡ଼ିଯାଇଥାଏ। ଆମ ଭଳି କିଛି ପର୍ଯ୍ୟଟକ ମଧ୍ୟ ଗହଳି ଭରା ମଲ୍ ରୋଡ଼ରୁ ବାହାରି ଆସି ସାତ ସ୍ନିଗ୍ଧ ବାତାବରଣରେ ଭ୍ରମଣ କରୁଥାନ୍ତି। ମନ୍ଦିର ପରିକ୍ରମା କଲୁ, ତାପରେ ଫେରିଲୁ ଆମ ହୋଟେଲକୁ। ଟୁରାଣ୍ଡ ଏକ୍ସପ୍ଲୋରକୁ ଆପଣମାନଙ୍କୁ ସ୍ୱାଗତ, ଶୁଭ ପ୍ରଭାତ। ମନାଲିରୁ ଗତକାଲି ଆମେ ପହଞ୍ଚିଥିଲେ, ଆଉ ଏ ଯେଉଁ ପାଖରେ ଯେଉଁ ଆମର ରହିଲା ନଦୀ ବ୍ୟାସ ନଦୀ, ସିନ୍ଧୁ ନଦୀର ଗୋଟେ ଉପନଦୀ, ତା ପାଖରେ ଯାଇକି ସେଠୁ ପଥର ସଜାରେ ଆମେ ବସିଥିଲୁ। ତାପରେ ଆମେ ଯାଇଥିଲୁ ମାଲ ରୋଡ଼, ସେଠି କିଛି ସମୟ ଅତିବାହିତ କରିଥିଲୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଯାଇଥିଲୁ ପାଖାପାଖି 1.5 କିଲୋମିଟର ଟ୍ରେକିଂ କରିକି ହିଡ଼ିମ୍ବା ଟେମ୍ପୁଲ ଦେଖିବାକୁ। ଯଦିଓ ରାତି ହୋଇଯାଇଥିଲା ତଥାପି ଦର୍ଶନ ତ ମିଳିଲାନି, କାରଣ ପହଡ଼ ପଡ଼ିଯାଇଛି, କିନ୍ତୁ ବାସ୍ ସେ ଓପନ୍ ସ୍ପେସ୍ରେ ଟିକିଏ କିଛି ବୁଲାବୁଲି କରିକି ଆମେ ଫେରିଥିଲୁ ରାତି ପ୍ରାୟ 10 ବେଳେ। ତାପରେ ହୋଟେଲରେ ଆସି ରହିଥିଲୁ, ହୋଟେଲଟା କିଛି ଏହି ପ୍ରକାର ଥିଲା। ଆଉ ହୋଟେଲର ବାହାରର ଦୃଶ୍ୟ ବି ମୁଁ ଟିକିଏ ଦେଖାଇ ଦେଉଛି, ମାନେ ହୋଟେଲଟା କେଉଁଠି ଅବସ୍ଥିତ। ଆଉ ହୋଟେଲଟି ନ୍ୟାସନାଲ୍ ହାଇୱେ ନମ୍ବର ଆମର ଏଇଟା 25-3 ନ୍ୟାସନାଲ୍ ହାଇୱେ ନମ୍ବର 3 ଅବସ୍ଥିତ। ତେବେ ଇରାଙ୍ଗରେ କଟେଜରେ ଆମେ ରାତ୍ରିଯାପନ କରିଥିଲୁ। ମନାଲି ରୋହତାଙ୍ଗ ରାସ୍ତାର ଠିକ୍ କଡ଼ରେ ଅବସ୍ଥିତ ଏହି ଜାଗାଟି। ଆଜିର ଆମର ଯାତ୍ରା ଆରମ୍ଭ ହେଲା। ସକାଳର ହାଲକା ହାଲକା ଶୀତ ମଧ୍ୟରେ ଗାଡ଼ି ବଢ଼ିଲା ଅଟଳ ଟନେଲ ଅଭିମୁଖେ। ତେବେ ରାସ୍ତାଟି ସୋଲାଙ୍ଗ ଭ୍ୟାଲି ହୋଇ ପହଞ୍ଚିଥାଏ ଅଟଳ ଟନେଲରେ। ଶୀତଦିନେ ଏସବୁ ସ୍ଥାନରେ ପ୍ରବଳ ବରଫପାତ ହୁଏ, ଆଉ ପୁରା ଭ୍ୟାଲି ସବୁ ବରଫ ଚାଦରରେ ଆଚ୍ଛାଦିତ ହୋଇଯାଏ। ହେଲେ ଏବେ କେବଳ ପର୍ବତ ଉପରେ ବରଫ ଦୃଶ୍ୟମାନ ହେଉଥିଲା। ଅଟଳ ଟନେଲର ଦୂରତା ମନାଲିଠୁ ପାଖାପାଖି 25 କିଲୋମିଟର ଅଟେ। ଆଉ ଏହି ସ୍ଥାନଟି ମନାଲିଠୁ କିଛି ଅଧିକ ଉଚ୍ଚରେ ଅବସ୍ଥିତ। ହିମାଳୟର ସୁନ୍ଦର ସୁନ୍ଦର ଛବିକୁ ମଝିରେ ମଝିରେ ରହି କ୍ୟାମେରା ଦ୍ୱାରା ବାନ୍ଧିବାକୁ ଚେଷ୍ଟା କରିଥିଲୁ। ସତ କହିବାକୁ ଗଲେ ଏଭଳି ସ୍ଥାନକୁ କେବଳ ଦେଖିବାକୁ ନୁହେଁ, ବରଂ ଅନୁଭବ କରିବାକୁ ଆସିବାକୁ ଇଚ୍ଛା ହୁଏ। ଅପେକ୍ଷାର ଅନ୍ତ ଘଟିଲା, ଆଉ ଖୁବ୍ ଶୀଘ୍ର ଆମେ ପହଞ୍ଚିଥିଲୁ ଅଟଳ ଟନେଲ ନିକଟରେ। ସ୍ଥାନଟିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥାଆନ୍ତି। ପହଞ୍ଚିସାରିଛେ ଅଟଳ ଟନେଲ ପାଖରେ, ପାଖାପାଖି 10,000 ଫୁଟ ଉପରେ ଅବସ୍ଥିତ, 10,040 ଫୁଟ। ତେବେ ଏଇଟା ରୋହତାଙ୍ଗ ପାସ୍କୁ ବାଇପାସ୍ କରାଉଛି, କାରଣ ରୋହତାଙ୍ଗ ପାସ୍ଟା ଅଲ୍ ୱେଦର କଣ୍ଡିସନ ରୋଡ଼ ନୁହଁ, ପୁରା ଘାଟିଟା ମାନେ ଆପଣ ଯେଉଁ ଟୋଟାଲି ମାଉଣ୍ଟେନ୍ ଦେଖୁଛନ୍ତି, ରୋହତାଙ୍ଗ ପାସ୍ ଏଇଟା ପୁରା ଜିଗ୍ଜାଗ୍ ରୋଡ଼ ହେଇକି ଆଉ ଆର ପଟକୁ ଯାଇଛି। ଆପଣ ଦେଖିପାରୁଛନ୍ତି କେଉଁ ଟାଇପ୍ର ବରଫ ପଡ଼ିଛି, ତ ଏଇଟା କେବଳ ସମ୍ଭବ ହେଇନଥାନ୍ତା ଅଲ୍ ୱେଦର ରୋଡ଼ ପାଇଁ। ତ ସେଥିପାଇଁ ଟନେଲ୍ଟା ବନା ହେଇଛି, ପୁରା ଏପଟରୁ ଏଇ ଯେଉଁ ଦେଖାହେଉଛି ଚାରି ଉପରେ ଯେଉଁ ପାହାଡ଼, ଯେଉଁ ପର୍ବତ ବରଫଭୂତ ପର୍ବତ, ତା ଭିତରେ ଦେଇକି ଯାଇଛି ଏ ଟନେଲ୍ଟା। ଟନେଲ୍ଟାର ଦୈର୍ଘ୍ୟ ମେନ୍ସନ୍ ହେଇନି, ଦେଖିଦେବା
ଏମିତି ଟନେଲ୍ଟା ପୁରା ଯାଇକି ଆରପଟ ସାଇଡ଼୍ରେ ବାହାରିଛି। ତେବେ ବର୍ତ୍ତମାନ ଏଇ ଯେଉଁ ଚାରିପଟର ଏଇଟା ହେଲା ସୋଲାଙ୍ଗଭ୍ୟାଲି। ସୋଲାଙ୍ଗଭ୍ୟାଲିର ଦୃଶ୍ୟ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଜାଗା, ବହୁତ ଗୁଡ଼ା ଗାଡ଼ି ଯାଉଛି, କିଛି ପରମିଟ୍ ଫର୍ମିଟ୍ ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ସିଧା ଏପଟରୁ ଯାଇକି ଅଟଳ ଟନେଲ୍ ଭିତରେ ପଶି ତା'ର ମଜା ନେଇକି ଆସିପାରିବେ। ଚାଲନ୍ତୁ ଆଜି ଯାତ୍ରାକୁ ଆଉ ଟିକେ ଆଗକୁ ବଢ଼େଇ ନେବା। ଆମେ ବି କିଛି ସମୟ ଟନେଲ୍ ବାହାରୁ ଫଟୋ ଉଠାଇ ଆଗକୁ ଅଗ୍ରସର ହେଲୁ ଟନେଲ୍ ଭିତରକୁ। ମନରେ କୌତୁହଳ ଜାଗ୍ରତ ହେଲା, ଆଉ ଭାରତର ଇଞ୍ଜିନିୟର, ବୈଜ୍ଞାନିକ, ଶ୍ରମିକ ସମସ୍ତଙ୍କର ଅପୂର୍ବ କଳାର ନିଦର୍ଶନ ଥିଲା ଏହି ଟନେଲ୍। ବିରାଟ ହିମାଳୟ ମଧ୍ୟରେ ଏଭଳି ଅତ୍ୟାଧୁନିକ ଟନେଲ୍ ବନେଇବା ନିଶ୍ଚିତ ଭାବରେ ସେମାନଙ୍କର ଅଦମ୍ୟ ପରିଶ୍ରମର ଫଳ। ଟନେଲ୍ ଭିତରେ ପଶି ଅପର ପାର୍ଶ୍ୱରେ ବାହାରିଲୁ। ତେବେ ଏଠି ଦୁଇଟି ରାସ୍ତା ଆସେ, ଗୋଟେ ଲେହ ଯାଇଥିବା ବେଳେ ଅନ୍ୟଟି ଯାଇଛି ସ୍ପିତି ଭ୍ୟାଲିକୁ, ଯାହାକୁ ଆମେ ସିମ୍ଲା ପଟେ ଦେଇ ବୁଲିସାରିଛୁ। କିନ୍ତୁ ଆମେ ଚିନ୍ତା କଲୁ ଏହି ରାସ୍ତାରେ କିଛି ବାଟ ଯିବା ପାଇଁ, ଆଉ ଦେଖିବା ପାଇଁ କେଉଁଠୁ ଏ ରାସ୍ତା ବନ୍ଦ ଅଛି, ଯେଉଁଥିପାଇଁ ଆମେ ସିମ୍ଲା ସ୍ପିତି ମନାଲି ସର୍କିଟ୍ କମ୍ପ୍ଲିଟ୍ କରିପାରିଲୁ ନାହିଁ। ବହୁତ ପର୍ଯ୍ୟଟକ ଏହି ରୁଟ୍ରେ ଯାଉଥାନ୍ତି। କିଛି ବାଟ ପରେ ସୁରକ୍ଷାକର୍ମୀ ଆମକୁ ଆଗକୁ ବଢ଼ିବାକୁ ଦେଇନଥିଲେ। ବର୍ଷା ଆସିଗଲା, ଆଉ ସେତେବେଳେ ଦିନ ପ୍ରାୟ 12 ବି ହୋଇଯାଇଥାଏ, ଆଉ ସେଇଠୁ ଆମକୁ ଫେରିବାକୁ ପଡ଼ିଥିଲା। ଏହା ଜୁନ୍ ମାସରେ ଖୋଲେ ବୋଲି ଆମକୁ ଜଣାପଡ଼ିଲା। ଆମକୁ ଫେରିବାର ଥିଲା ଦିଲ୍ଲୀ, ତ ବିଦାୟ ଦେଲୁ ଆମର ହିମାଚଳ ଯାତ୍ରାକୁ। କିନ୍ତୁ ମନରେ ରହିଗଲା ଅସୁମାରୀ ଆଉ ଅଭୁଲା ସ୍ମୃତି। Thank you.